ଯିବା। I love you. So, empty का वर्ष न्यू साइड ना बस। प्यार ना है तुम्हीं से, मुझे प्यार करो, आज अभी जिद मानो मेरी। ये गुण भीतर किए बस आज साला को पाने देवी। अबे हे छुआ कोन में बुझो से कोन भीतर दी बसु बाड़ा तो बाड़ा पिटा मारे कथा बटा कोठी कौन कोठी आई तो पतरा उतरा कर सारा जीवन अरे है तमे कौन कर जाओ कहीं मत मार जानी किए बारी को आसी अपमान करती किए दुबे लोग मुह देखा मोटा खोल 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 शीघ्र जल्दी खोल साडू कौन पे खोल खोल शीघ्र शीघ्र शीघ्र
ବୟସ କେତେ ତମକୁ ହେଲା? ଏବେ 60 ହେଇଛି ମୋଟେ ଭତ୍ତା ମିଳେଇ ମାସ। ତମକୁ ଟିକେ ଲାଜ ଲାଗୁନି ଏମାନଙ୍କ କଥା ଶୁଣି? ତମେ ବି ଏଇ ଉଦୁଉଦିଆ ଖରା ବେଳେ ପଳେଇ ଆସିଛ ଏଠି କଣ ହଉଛି ବୋଲି ଦେଖିବା ପାଇଁ। ଭାବିଲି ଝିଅ ପୁଅଟେ ଅଛି ବେଲେ ଘରେ ଏଇ ବୟସରେ ଟିକେ ଆରାମ କର ହେଲା, ତାପରେ ନହେଲେ ଚାଲିଯିବ କଟିଯିବ ହେଲା। ହଁ ତମେ ଏସବୁ ଲୋକମାନଙ୍କୁ ଆଣିକି ସବୁ ଏଠି କଣ ଦେଖିବା ପାଇଁ, ତାମସା ଦେଖିବା ପାଇଁ ଡାକିଛ? ଖରା ବେଳଟାରେ କଣ ପାଇଁ ଏଠିକି ଆସିଛ? ଏମିତି ଆଣିକି କାମ ଧାମ ତ କିଛି ନାହିଁ, ଏମିତି ଆଣିକି ରୋଲ କରି ପଇସା ଇନକମ୍ କରିବ ନା କଣ? ଦେଖିକି ଭାବି ଚିନ୍ତିକି ହେଲା, ଆଗେ ବୁଝ ତାପରେ ଯାଇକି କାମ କର, ଠିକ ଅଛି? ତମେ ନା ତମେ ହିଁ ଏମାନଙ୍କୁ ଡାକିକି ଆଣିଥିଲ ନା? ହଁ ଆମେ ଏଠି କଣ ପାଇଁ ଜାଣିଛ? କଣ ପାଇଁ? ତମ ଭଳିଆ କେତେଟା ଟୋକା ମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ। ତମର କଣ କାମଧନ୍ଦା କଣ କରୁଛ ନା ଏମିତି ବୁଲୁଛ? ବୁଲୁଛ ଏମିତି ଏଇ ସବୁ ଛୋଟ ପିଲାମାନଙ୍କୁ ଆଣିକି ତାଙ୍କୁ ଏମିତି ସବୁ ଖରାପ କରୁଛ ମିଶିକି। ଆକ୍ଚୁଆଲି ଆମର ଏଇଟା ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ଥିଲା। ଏମିତି ପ୍ରତି ଗ୍ରାମରେ ବୁଲିକି କରୁଛୁ କାମ, ଏମିତି କରୁଛୁ କାହିଁକି ଜାଣିଛ? ଜାଣିଛ କାହିଁକି? କାହିଁକି ନା ଆମେ ଜାଣିବା ପାଇଁ ଚାହୁଁଛୁ କେମିତି ଲୋକମାନଙ୍କ ଚିନ୍ତାଧାରା କେମିତି। ନିଜ ଚିନ୍ତାଧାରା ବଦଳାନ୍ତୁ, ତାପରେ ଦେଖିବେ ପ୍ରତି ଗ୍ରାମ ନୁହଁ ପୁରା ଦୁନିଆ ବଦଳିଯିବ। ବୁଝ, ନିଜକୁ ବୁଝିବା ପାଇଁ ଚେଷ୍ଟା କର, ନିଜକୁ ବୁଝିଲା, ବୁଝିବା ପାଇଁ ନିଜକୁ ଚେଷ୍ଟା କର। ଆସ